फेरोड़ा गेट है फेरोड़ा गेट ছাড় দে যেই মইলি জানি তো জাননি যাত্রা Sopno mohol, I ready very much, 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 tomena ho, hebe muna, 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 hebe muna. भगवान
ଲାଗୁଛି ଆଉ ଯାତ୍ରା ଭଳିଆ କରୁଛି ନୁହେଁ କି यूट्यूब चैनल से कहला मत वीडियो दब कौन था
ସେହିପରି ଆଜି ମଧ୍ୟ ଆମ ଗହଣରେ ଜଣେ 6 ଥରର ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ଅଛନ୍ତି। ତାଙ୍କ ଏ ଜାଗାକୁ ଆସି ଆମର ଆହୁରି ଦେଶକୁ ଗୌରବାନ୍ୱିତ କରିଛନ୍ତି। ତାଙ୍କୁ ମଧ୍ୟ ସାଥୀ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ ଆସିଲୁଣି ଆମ ଘରେ ଅଛନ୍ତି। ବିକ୍ରିର ଟାଣୁଆ ନେତା ପୂର୍ବତନ ସରପଞ୍ଚ ବର୍ତ୍ତମାନ ମଧ୍ୟ ତାଙ୍କ ବିଶେଷ ସରପଞ୍ଚ ଅଛନ୍ତି, ଯେଉଁ କେହି ରୁହନ୍ତି ଶ୍ରୀଯୁକ୍ତ ପ୍ରଭାତ କୁମାର ଉଡ଼ାଣି ସିଂ ମହୋଦୟ ଆମର ଉପସ୍ଥିତ ଅଛନ୍ତି। ପବିତ୍ର ତଥା ମନଜ୍ଞ ବାରୁଣୀ ମହୋତ୍ସବ ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ପ୍ରମୋଦ ପତି ମହୋଦୟ, ଏ ମହୋତ୍ସବ କରିଥିଲେ ଏବଂ କୋଉ ଦପ୍ତରରୁ ଭାବରେ ଆଚ୍ଛାଦିତ କରିଥିଲା।